ନମସ୍କାର। ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ସଂଗୃହୀତ ଗୋଟିଏ ବେଶ ସୁନ୍ଦର କାହାଣୀ। ଆଜିର କାହାଣୀ, କଙ୍କଡ଼ା ଜୀବନ ରଖିଲା। ମାଟିଏ ପୁଅଟିଏ। ପୁଅ ବିଦେଶ ବାହାରିଲା। ମା କହିଲା, ପୁଅରେ, ମୁଁ ଆଶୀର୍ବାଦ କରୁଛି, ତୋର କଲ୍ୟାଣ ହେଉ। କିନ୍ତୁ ତୁ ଏକୁଟିଆ ବିଦେଶକୁ ଯା ନାହିଁ। ତୁ ଯେଉଁ କଙ୍କଡ଼ାକୁ ଘରକୁ ଆଣିଛୁ, ତାକୁ ତ ସାଙ୍ଗରେ ନେଇଯା। ପୁଅ ପଚାରିଲା, ମା, କଙ୍କଡ଼ାକୁ ସାଙ୍ଗରେ ନେବା କଣ ଦରକାର? ତା ଛଡ଼ା କଙ୍କଡ଼ାକୁ ରଖିବି କେଉଁଠି, ନେବି ବା କିପରି? ମା ତାର ବୁଝାଇ ଦେଲା, ପୁଅ, ତୋର ଗଣ୍ଠିଲି ଭିତରେ ଗୋଟିଏ ପାଖରେ କଙ୍କଡ଼ାକୁ ରଖି ସାଙ୍ଗରେ ନେଇଯା। ମା କଥା ମାନି ସୂର୍ଯ୍ୟୋଦୟ ପରେ କଙ୍କଡ଼ାକୁ ସାଙ୍ଗରେ ଧରି ପୁଅ ବିଦେଶ ବାହାରିଗଲା। ଚାଲି ଚାଲି ଦ୍ୱିପହର ବେଳକୁ ସେ ହାଲିଆ ହୋଇ ଗୋଟାଏ ଗଛ ମୂଳରେ ବିଶ୍ରାମ ନେଲା। କିଛି ସମୟ ପରେ ତାର ଆଖି ବୁଜି ହୋଇଗଲା। ସେ ଗଭୀର ନିଦରେ ଶୋଇପଡ଼ିଲା। ପିଲାଟି ଶୋଇଗଲା ପରେ କେଉଁଠୁ ଗୋଟିଏ ସାପ ବାହାରି ଆସିଲା। ଫଣା ଟେକି ସାପଟି ପିଲା ନିକଟକୁ ଆଗେଇ ଆସିଲା। କିନ୍ତୁ ସାପଟି ଗଣ୍ଠିଲି ଦେଖି ଗଣ୍ଠିଲି ଆଡ଼କୁ ଆକୃଷ୍ଟ ହୋଇ ଗଣ୍ଠିଲି ଭିତରେ ପଶିଲା। ଗଣ୍ଠିଲି ଭିତରେ ଥିଲା କଙ୍କଡ଼ା। କଙ୍କଡ଼ାଟି ସାପକୁ ଦେଖି ତାର ବୁଢ଼ା ଗୋଡ଼ ଦୁଇଟିରେ ସାପର ବେକକୁ ଜୋରରେ କାମୁଡ଼ି ଧରିଲା। ସାପଟା ଅଣନିଶ୍ୱାସୀ ହୋଇ ମରିଗଲା। ପିଲାଟି କିଛି ବି ଜାଣିପାରିଲା ନାହିଁ। ସେ ସେହିପରି ଗଭୀର ନିଦରେ ଶୋଇଥାଏ। ସନ୍ଧ୍ୟା ପାଖାପାଖି ତାର ନିଦ ଭାଙ୍ଗିଲା। ସନ୍ଧ୍ୟା ହେବା ଦେଖି ସେ କହି ପକାଇଲା, ଆରେ ବାପରେ, ସଞ୍ଜ ଆସିଗଲାଣି। ଏଥର ସେ ତରତର ହୋଇ ଉଠି ଆଗକୁ ଯିବାକୁ ବାହାରିଲା ବେଳକୁ ସାପ ଏବଂ କଙ୍କଡ଼ାକୁ ଦେଖିବାକୁ ପାଇଲା। ମୃତ ସାପକୁ ଦେଖି ପିଲାଟି ସବୁ ବୁଝିପାରିଲା। ମାର ଉପଦେଶ ପାଇଁ ତାର ଜୀବନ ରହିଥିବାରୁ ମା ଉଦ୍ଦେଶ୍ୟରେ ପ୍ରଣାମ କଲା ଏବଂ କଙ୍କଡ଼ାକୁ ଧନ୍ୟବାଦ ଦେଲା।